हेलो हाय नमस्ते केमिति अछंती समस्ते मु स्वाति मो चैनल स्वाति ब्लॉग को आपण मानको स्वागत करुछि। वर्तमान आमे जाउछु डॉट फेस्ट देखिया पई। आसंतु मो साथिरे देखंतु बुली केते सुंदर भाबरे आमर ए फेस्टिवल टी पालन करचुन। केते सुंदर भाबरे सजा जाइछि मध्य देखिले पूरा मन मोहि जाउ। आलोक माळा रे पूरा भुवनेश्वर झलसी जाउछि। एई जो डॉट फेस्ट है सेइटा आमर राम मंदिर पछपट प्रदर्शनी पडिया रे पडि। तार एंट्रीटा रहिछि एकाम्र हाट सेठ एंट्रीटा रही पटे बहुत गुड़ाक स्टल लग जा बहुत बाहर माने बाहर राज्यर स्टल गुड़ाक आते सुंदर भाव में जिनसपतर बिक्री कर देखिले बहुत मैंने ये सुंदर सुंदर जिनस देखने मात्र जमी छाड़ी आसपा मन हेनी एत भल लगुच से गोटे प्रोग्राम हो तार स्टेज बंधा जा स्टेज रे सब प्रोग्राम हो टैलेंट मध्ये बहुत लोक आसिक देखा ऑर्गेनाइजेशन जो करते प्रोग्राम शो करपटे बुल्च पछपटे तार रोचे एकाम्र हाटटा रोचे स्टल गुड़ाक जो लगाई तार जो स्टलटा लगाई सीटा पूरा परमानेंट जमी एत सुंदर भाव में सजाई पूरा बढ़िया जिते संध्या मानने नई आसूची सेते सुंदर सुंदर मानने देखापी लगुच लाइट से झलसी उठ बढ़िया लगे देखापी। तापर आमर जो कौन हो एकाम्र हाट जो रही भितर दे कि गले पछपट को प्रदर्शनी पड़िया सेठी रही डॉट फेस्ट रो इंटरनेशनल फूड फेस्टिवल टा सेपटे लगी अदर पट भी मध्य आसी हबो किंतु आमे कौन करना एकाम्र हाट पट दे पशिकी आर पट को क्रॉस कलु से गलु जो देख लु भितर कौन ना लाइट गुड़ाक मैंने पूरा गोटे अंधार घर भितर पशिगलु भितर बढ़िया बढ़िया सब लाइट लगाई अंधार भितर पूरा लाइटा पूरा जमी झलसी उठू कि कई कह मुह देखा जाऊना से पु मत कहला मामा तुम्हें आउ तो कई क्या देखा जाऊनि अंधार रे जमी बाड़िया पिटा है भाया लगुच तुम्हें कि झलसुच चमकुच से मोर गोटे मन पड़गला गीतटा ए जानो तुम्हें चमकुच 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 पुगला तुम्हें कहीं शाढ़ी पिंधिक आसल मत कहल मु पिंधिक आसते मो भी देखा जाए था बोले मुझे जाणी ये जो थीमटा रही एमती लाइट लगाई ये तो कौन जानी मुझे हाथ को जो शाढ़ीटा मिलला से पिंधिली चलि पलि आसिल बुलाई आगे मुझे जाणी ये आसीजे एमती शाढ़ी पिंधि आसे मुझे एका देखा कई देखा ये लाइट कलर शाढ़ीटा तो से भल देखागला तापर एपट जो स्टेज भी गोटे बंधाई से प्रोग्राम होठी कौन ना मेजिक प्रोग्राम होते पहुँचल से प्रोग्रामा स्टार्ट बसापी तो सेमती किसी ना तथापि अल्प केते स्टूल से पुअर मोर भी पाईल स्कूलटा कह ना बसीज प्रोग्रामा देखा मेजिक देखा आखि सामने हो अल्प समय देखीदेपर पुणी उठिक जावा बसिलु से प्रोग्राम देख लु बहुत लोग बहुत भिड़ हो जाता धीरे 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 कौन ना संध्या जिते हो जाड़ गहली से जमी जमी आसू मेजिक प्रोग्राम तो देखापी पिलाठू बुढ़ा पर्यंत समस्त को बहुत खुशी लगे आगुरी भी बहुत देखीचु मेजिक प्रोग्राम आईटे पूरा बसिलु आराम से बसचु खोला आकाश तले चारिड़े लाइट झलसुची बढ़िया लगुच पिला माने मध्ये जाय कि सेकी ऊपर स्टेज ऊपर तांकु डका हला मैजिक तांकु देखिया पई पिला माने बहुत इंटरेस्ट अछंती मैजिक चलची मैजिक प्रोग्राम देखिलु ओ सेठ कहला मामा एटा को फुल शूट कर दबा काहे कि ना अन्य माने केतले जतले देखिले पूरा मैजिकटा देखि परबे घरे बसी कि जेंति लागियो टीवी रे बसी कि देखुछंती मैजिक शो आ आमे भी जितना घर को आसबू घर बस कि भल से प्रोग्रामा देखू बढ़िया लगे ये जो स्टेज अच्छे तर बर्तमान मैजिक प्रोग्राम है मैजिक प्रोग्राम सरले पुणी तर गीत रही डांस प्रोग्राम रखिंट भेरिटी प्रोग्राम सब रखिंट ना बहुत टाइम धरिकी मैं पूरा राति केतटा पर्यटन तो बंद हुए मुझेपर प्रोग्राम चालू रही थी टोटाली बंद हेनी लोक आसुवे बसुवे देखुवे जाऊे पुणी प्रोग्राम होदिन कौ बारे कहार कौन किमती प्रोग्राम रही जी जमी आसला सेमती प्रोग्राम देखापी पाइला आम जो दिन जाइल से दिन मुझे एक्चुअली प्लानिंग कलु किमी जीव पुअर मोर कहल ना आम जो दिन ननभेज बारी थी से दिन आम जीव प्रोग्राम देखापी कहीं जीवु से फूड फेस्टिवल से पड़ी आदि किसी ननभेज्रे न खाइबु आ कमी कौन पलि आसबू भल लगे इमती तो साधा सब तो खाऊ पु से कौन ना मुझे घर गली सी कलेज जा कलेज कहली तू पलि आसबू
ଆସିକି ରାମ ମନ୍ଦିର ପାଖରେ ଥିବ, ମୁଁ ଏପଟେ ଘରୁ ଗଲେ ମିଶିକିନା ଯିବୁ, କାହିଁକିନା ତା'ର ଟାଇମ୍ ବି ୱେଷ୍ଟ ହେବନି, ପଢ଼ାପଢ଼ି ବି ଠିକ୍ ଚାଲିବ, ମୋର ବି ବ୍ଲଗ୍ ବି ବନା ଚାଲିବ, ଆପଣମାନେ ମଧ୍ୟ ବସିକିନା ଆରାମସେ ଘରେ ବସିକି ବି ଦେଖିପାରିବେ, ଆସିକି ବୁଲିକି ମଧ୍ୟ ଦେଖିପାରିବେ। ସେଠି ଯେଉଁ ଡଟ୍ ଫେଷ୍ଟରେ ଯେଉଁ ଫୁଡ଼୍ ଫେଷ୍ଟିଭାଲ ଯେଉଁ ହେଉଛି, ତାଙ୍କର ଫୁଡ଼୍ ଯେଉଁ ଷ୍ଟଲ୍ ଗୁଡ଼ାକ ଲଗାଯାଇଛି, ସେଇଟା ଇଣ୍ଟରନ୍ୟାସନାଲ୍ ମଧ୍ୟ ଫୁଡ଼୍ ଫେଷ୍ଟିଭାଲଟା, ବହୁତ ବାହାର କଣ୍ଟ୍ରିରୁ ମଧ୍ୟ ଆସିଛି। କ'ଣ ସେଠି ବସିଥିଲି, ଶୁଣୁଥିଲି କ'ଣ ଆନାଉନ୍ସ ହେଉଥିଲା, 6 ବାହାର କଣ୍ଟ୍ରିରୁ ଆସିଛି ଷ୍ଟଲ୍ଟା ଲଗାହେଇଛି, ଆଉ କେତେ 24 ଅଦର ଷ୍ଟେଟ୍ରୁ ମଧ୍ୟ ଆସିଛି, ଆମମାନେ ଲୋକାଲ୍ ମଧ୍ୟ କିଛି ଷ୍ଟଲ୍ ମଧ୍ୟ ଲଗାଯାଇଛି, ବହୁତ ଷ୍ଟଲ୍ ଲଗାହେଇଛି। ବୁଲିକି ଦେଖିଲୁ, ପ୍ରାଇସ୍ ବି ଦେଖିଲୁ, ଆଉ ପ୍ରାଇସ୍ ଦେଖିଲା ପରେ କେଉଁଟା ଖାଇବୁ କେଉଁଟା ଖାଇବୁନି ତା ଭିତରେ ମଧ୍ୟ କନଫ୍ୟୁଜ୍ ହେଇକି ରହିଗଲୁ। ଏଇ ଯେଉଁ ଫୁଡ଼୍ ଫେଷ୍ଟିଭାଲଟା, ଏଇ ଡଟ୍ ଫେଷ୍ଟିଭାଲଟା ଫାର୍ଷ୍ଟ ଟାଇମ୍ ହେଇଛି, କିନ୍ତୁ ଯେଉଁ ଫୁଡ଼୍ ମାନେ ଏଇଟା କ'ଣ ହକି ଖେଳ ପାଇଁ ମଧ୍ୟ ଏଇ ଫେଷ୍ଟିଭାଲଟା ଆୟୋଜନ କରାଯାଇଥିଲା, କିନ୍ତୁ ଫୁଡ଼୍ ଫେଷ୍ଟିଭାଲଟା ପ୍ରତିବର୍ଷ ପଡ଼େ, ପ୍ରତିବର୍ଷ କରାଯାଏ ପ୍ରଦର୍ଶନୀ ପଡ଼ିଆରେ, ଆମେ ମଧ୍ୟ ଯାଉ। ଏଇ କରୋନା ଟାଇମ୍ରେ 2 ପାଖାପାଖି ବନ୍ଦ ଥିଲା, ଫେଷ୍ଟିଭାଲ୍ ପଡ଼ିନଥିଲା। ତାପରେ ଯେଉଁ ଆଗରୁ ଯେଉଁ ଫେଷ୍ଟିଭାଲ ଯେତେବେଳେ ପଡ଼ୁଥାଏ, ଆକ୍ଚୁଆଲି ଫୁଡ଼୍ ଫେଷ୍ଟିଭାଲ ଅଲଗା ପ୍ରୋଗ୍ରାମ ଯେତେବେଳେ ହଉ ନ ହଉ କି ମେଳା ପଡ଼ୁ ନ ପଡ଼ୁ, ଫୁଡ଼୍ ଫେଷ୍ଟିଭାଲରେ ମଷ୍ଟ ଯିବୁ ହିଁ ଯିବୁ। କାହିଁକି ଯିବୁ ନା, ସେଠି ବହୁତ ପ୍ରକାର ଖାଦ୍ୟ ଆସି ଗୋଟେ ଜାଗାରେ ଲଗାଯାଇଥାଏ, ଭେରାଇଟି ଭେଜ୍ ନନ୍ଭେଜ୍ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଲଗା ହୁଏ, ତେଣୁ ଗଲୁ ଯାଇକିନା କିଛି ଗୋଟେ ମାନେ ନୂଆ ଆଇଟମ୍ ସେଠୁ ଖାଇବୁ। ଯଦି ଆମେ ଯଦି ଗୋଟେ ଭଲ ଆଇଟମ୍ ଖାଇବା ପାଇଁ ଚାହୁଁଛୁ, କିଛି ରେଷ୍ଟୁରାଣ୍ଟକୁ ଯାଉଛୁ କି ହୋଟେଲକୁ ଯାଉଛୁ, ସେଠି ଆମକୁ କଷ୍ଟ ଅଧିକ ପଡ଼ିଯାଉଛି, ତେଣୁ ଏଇ ଫେଷ୍ଟିଭାଲକୁ ଗଲେ ତା ହିସାବରେ କଷ୍ଟ କମ୍ ପଡ଼ୁଛି। ଆମେ ଗଲୁ ସେଠି, ଭେରାଇଟି ଆଇଟମ୍ ବି ଦେଖିଲୁ, ଚୁଜ୍ କଲୁ, ଖାଇଲୁ। କିନ୍ତୁ ଏବେ କ'ଣ ହେଉଛି, ଆଗରୁ ଇଣ୍ଟରେଷ୍ଟ ଥିଲା, ଯେବେଠୁ ମୋର ସ୍ୱାତି ରୋଷେଇ ମୁଁ ଷ୍ଟାର୍ଟ କରିଛି, ଆଉ କରୋନା ଟାଇମ୍ରେ ଯେଉଁ ଘରେ ବସିଗଲୁ, ଘରେ ବସିଲୁ ଭେରାଇଟି ଆଗରୁ ଆଇଟମ୍ କରି ଆସୁଥିଲା, କିନ୍ତୁ ସେତେବେଳେ ଇଣ୍ଟରେଷ୍ଟ ଏତେ ନଥିଲା, କିନ୍ତୁ ଏବେ ଇଣ୍ଟରେଷ୍ଟ ବଢ଼ିଯାଇଛି, ଆଇଟମ୍ ମଧ୍ୟ ବନାଉଛି। ଯେତେବେଳେ ପ୍ରୋଗ୍ରାମ୍ ଦେଖିବା ପାଇଁ ଗଲୁ, ସେଠି ଦେଖିକି ଜିନିଷପତ୍ର, ପୁଅର ବି କହୁଛି ମାମା ତମେ ତ ଘରେ ଗଲେ ବଢ଼ିଆ ସେ ବନେଇଦେବ, ଘରେ ଗଲେ ଖାଇବା, ଆଉ ତୁମେ ଏଇ ଆଇଟମ୍ କରିଦେବ। ମୁଁ ବି ଦେଖିଦେଲି କେଉଁ କେଉଁ ଆଇଟମ୍ କେମିତିକା ଆଇଟମ୍ ହେଉଛି, ଦେଖିଦେଲେ ମାଇଣ୍ଡରେ ପଶିଲେ ଆରେ ଠିକ୍ ଅଛି ଏଇଟା ଗଲେ ଏଇ ଘରେ ଏଇ ଆଇଟମ୍ଟା ଆମେ ବନେଇବୁ। କିନ୍ତୁ ଯେହେତୁ ବୁଲିବା ପାଇଁ ଯାଇଛୁ, ଆଉ ସେଠୁ ଘୋରି ପଳେଇ ଆସିବୁ, ସେତେବେଳକୁ ତ ଭୋକ ଲାଗିଲାଣି, ପୁଅ ସେପଟୁ କଲେଜରୁ ଆସୁଛି, ତା ଭିତରୁ ବାଛିକିନା ଠିକ୍ ଅଛି ଗୋଟେ କ'ଣ ଖାଇଦେବୁ, ଖାଇଦେଇକିନା ଘରକୁ ଯିବୁ, ଭୋକ ଲାଗିଲାଣି, ଆଉ ଘରେ କ'ଣ ଯାଇକି ଆଉ ରୋଷେଇ ହେବ ନା, ସାଙ୍ଗେ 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 ହେବନି, କେଉଁ ଦିନ ଟାଇମ୍ ଦେଖିବୁ, ତା'ର ରେସିପି ବନା ହେବ, ଭିଡ଼ିଓ ମଧ୍ୟ ଛଡ଼ା ହେବ, ଆପଣମାନେ ମଧ୍ୟ ଦେଖିବେ, ଆମେ ମଧ୍ୟ ବସିକି ପୁଅର ମୋର ବସିକି ଟେଷ୍ଟ କରିବୁ। ପ୍ରୋଗ୍ରାମ ତ ଚାଲୁ ରହିଛି, ଭିଡ଼ ବି ବହୁତ ଜମିଲାଣି, ସେତେବେଳକୁ ଆମେ ପ୍ରଥମ ଯାଇଥିଲୁ ପ୍ରୋଗ୍ରାମଟା ଯେଉଁ ଦେଖିବା ପାଇଁ, ଫାଷ୍ଟ ଯେତେବେଳେ ଡଟ୍ ଫେଷ୍ଟଟା ପଡ଼ିଥିଲା ସେବେଠୁ ଯାଇଥିଲୁ, ପୁଣି ସେଇଦିନ ବୁଲାବୁଲି କରିକି ଆସିଲୁ, ଘର ବୁଲାବୁଲି କରିକି ସେଠୁ ଆସିଲା ପରେ ଡଟ୍ ଫେଷ୍ଟ ପାଇଁ ପ୍ରଦର୍ଶନୀ ପଡ଼ିଆ ମାନେ ପୁରା ଲାଷ୍ଟ ବେଳକୁ ସେଠି ପ୍ରୋଗ୍ରାମ ମଧ୍ୟ ରଖାଯାଇଥାଏ, ଷ୍ଟେଜ୍ ପ୍ରୋଗ୍ରାମ ହେଉଥାଏ। ଷ୍ଟେଜ୍ ପ୍ରୋଗ୍ରାମରେ କ'ଣ ହେଉଛି ନା, ତାଙ୍କର ସିଟ୍ ସିଷ୍ଟମ୍ ଅଛି, ପାସ୍ ସିଷ୍ଟମ୍ ରହିଛି, ପ୍ରୋଗ୍ରାମ ଦେଖିବା ପାଇଁ ଗଲେ ଭିତରକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ, ତା ପାଇଁ ପାସ୍ ଦରକାର। ମୁଁ ଘରେ ଆସିକି ଶୁଣିଲି, କ'ଣ ଟିଭିରେ ଦେଖିଲି ନା ଏମିତି ସିଷ୍ଟମ୍ କରିଛନ୍ତି, ଯେଉଁ ପାସ୍ ଯେଉଁମାନଙ୍କୁ ଦେଉଛନ୍ତି ସେମାନେ ପ୍ରୋଗ୍ରାମ ଦେଖୁନାହାନ୍ତି, ଆଉ ଯେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ସେମାନଙ୍କୁ ପାସ୍ ହିଁ ମିଳୁନାହିଁ, ଭିତରକୁ ଏଣ୍ଟ୍ରି ମିଳୁନି, ଆଗରେ ସବୁ ଚେୟାର ଫାଙ୍କା ପଡ଼ୁଛି। ତେଣୁ ମୋର କହିବା ଦୃଷ୍ଟି ଯେ ଏମିତି ପ୍ରୋଗ୍ରାମ ଯେମିତି ବାହାରେ ଯେଉଁ ମ୍ୟାଜିକ୍ ସୋର ହେଉଥିଲା କି ଅଲଗା ସେଠି ପ୍ରୋଗ୍ରାମ ହେଉଥିଲା, ସେଠି କ'ଣ ହେଉଛି ଓପନ୍ ପ୍ରୋଗ୍ରାମ ହେଉଥିଲା, ଲୋକମାନେ ଯାଉଥିଲେ, କିଛି ସମୟ ଛିଡ଼ା ହେଉଥିଲେ, ଦେଖୁଥିଲେ କି ବସୁଥିଲେ, ପୁଣି ସେମାନେ ସିଏ ତାଙ୍କର ବୁଲାବୁଲି କରିବା ପାଇଁ ପଳେଇ ଯାଉଥିଲେ, ପୁଣି କିଛି ଲୋକ ଆସୁଥିଲେ ବସୁଥିଲେ, ତେଣୁ ଗହଳିଟା ସବୁବେଳେ ରହୁଥିଲା। ଏଠି କ'ଣ କରିଛନ୍ତି, ପାସ୍ ସିଷ୍ଟମ୍ କରିଛନ୍ତି, ପ୍ରୋଗ୍ରାମ ଦେଖିବା ପାଇଁ କିଏ ଆସୁଛନ୍ତି କିଏ ଆସୁନାହାନ୍ତି, ଆଉ ଏତେ ସମୟ କ'ଣ ବସିକି ପ୍ରୋଗ୍ରାମ ଦେଖିବେ, ଯାହାର ଇଣ୍ଟରେଷ୍ଟ ଅଛି ସିଏ ଆସିକି ପ୍ରୋଗ୍ରାମ ଦେଖିବେ, କିନ୍ତୁ ଯଦି ସେଇଟା ଓପନ୍ କରିଦେଇଥାନ୍ତେ, ଖୋଲା ରଖିଥାନ୍ତେ, ତାହେଲେ ବହୁତ ଗହଳି ହେଇଯାଇଥାନ୍ତେ, ଲୋକଙ୍କୁ ଖୋଜିବା ପାଇଁ ପଡ଼ନ୍ତାନି ଯେ ଆମେ ତାଙ୍କୁ ପାସ୍ ଦେଇଛୁ ତୁମେ ଯାଉ ବସିକି ଦେଖ କି ପାସ୍ ଆମେ ବାଣ୍ଟିବୁ, ଏଇଟା ସିଷ୍ଟମ୍ ଭଲ ସିଷ୍ଟମ୍ ନଥିଲା ନା, ଆମେ ବାହାରୁ ତ ଛିଡ଼ା ହେଇକି ଦେଖି ଦେଇକି ପଳେଇ ଆସିଲୁ, ଆଉ ଭିତରକୁ ତ ଏଣ୍ଟ୍ରି ନାହିଁ, କରିବୁ କ'ଣ। ଘରକୁ ଆସିଲୁ, ଘରକୁ ପଳେଇ ଆସିଲା ପରେ ସେଇଦିନ ବୁଲାବୁଲି କଲେ, ମୁଁ କହିଲି ଠିକ୍ ଅଛି ବୁଲାବୁଲି ତ ସରିଲା, ଘରକୁ ଗଲୁ, ଭିଡ଼ିଓଟା ଅପଲୋଡ଼୍ କରିଦେବୁ। ଘରେ ଆସିଲା ପରେ ମୁଁ କଲୋନୀରେ ସେ ଝିଅଟି କହିଲା, କହିଲା ଏମିତି କଥା କହୁ କହୁ କହିଲି, ମୁଁ ନାଇଁ ଡଟ୍ ଫେଷ୍ଟ ଆମେ ଯାଇଥିଲୁ ପୁଅର ମୋର ବୁଲିକି ଆସିଲୁ, ନା ଆଣ୍ଟି ମୋତେ କହିଲେନି ମୁଁ ସାଙ୍ଗରେ ଯାଇଥାନ୍ତି,
ମୁଁ କହିଲି ଆରେ କହିବି ନାହିଁ, ତୁମେ କେତେବେଳେ ତୁମେ ବୁଲି ବୁଲିକି ଆସିଥିବ, ନାଇଁ ନାଇଁ ମୁଁ ଏକା ମୋତେ ଯିବା ପାଇଁ ଭଲ ଲାଗୁନି, ଆଉ କେଉଁଦିନ ଆଣ୍ଟି ଆଉ ଯିବା, ଫେଷ୍ଟିଭାଲ୍ ତ ରହିଛି ବୋଲେ ଠିକ୍ ଅଛି ଫେଷ୍ଟିଭାଲ୍ ରହିଛି, ଆଉ ପୁଅ ତ ସେଦିନ ଗଲା ଆଉ ତା'ର ଖାଇଲା ଯେଉଁ ରୋଲ୍ଟା ତ ଖାଇକି ଆଇଲା, ମନଟା ତା'ର ଭରିଲାନି, ହଉ ଠିକ୍ ଅଛି ଆଉ କେଉଁଦିନ ଯିବା, ପୁଣି ଯେଉଁଦିନ ନନ୍ଭେଜ୍ ଥିବ ସେଇଦିନ ଯିବା, ଯାଇକି ପ୍ରୋଗ୍ରାମ୍ ଦେଖିବା ଆଉ ସାଥିରେ ଯିବୁ। ସିଏ ତା'ର କଲେଜରୁ ସେପଟୁ ଆସିଲା, ପୁଅ ମଧ୍ୟ ତାଙ୍କ ତା'ର କଲେଜରୁ ଆସିଲା, ମୁଁ ଏପଟେ ଘରୁ ଗଲି, ଯାଇକିନା ଏକାଠି ଆମେ ପ୍ରୋଗ୍ରାମ୍ ଦେଖିବା ପାଇଁ ଗଲୁ। ପ୍ରୋଗ୍ରାମ୍ ଯେତେବେଳେ ଦେଖିଲୁ ପ୍ରଥମ ପଶୁ ପଶୁ କ'ଣ ନା ପୁଣି ମ୍ୟାଜିକ୍ ଶୋ ଷ୍ଟାର୍ଟ ହେଇଯାଇଛି। ଯେମିତି ଷ୍ଟାର୍ଟ ହେଇଛି ଆମେ ଛିଡ଼ା ହେଇକି ଦେଖୁଥିଲୁ, ସାମ୍ନାରେ ଛିଡ଼ା ହେଇ ଦେଖୁଛୁ। ସିଏ ମ୍ୟାଜିକ୍ ଶୋରେ କ'ଣ କରନ୍ତି ନା ସାମ୍ନାରୁ ଲୋକକୁ ଡାକନ୍ତି, ଡାକିକିନା ତାଙ୍କରି ଦ୍ୱାରା ମ୍ୟାଜିକ୍ ହିଁ କିଛି କରାନ୍ତି। କାହିଁକିନା ଲୋକମାନେ କ'ଣ କରନ୍ତି, ଡାଉଟ୍ କରନ୍ତି ଯେ ମ୍ୟାଜିକ୍ ଶୋରେ ଯେଉଁ ମ୍ୟାଜିକ୍ କରାହେଉଛି ତାଙ୍କର କ'ଣ ହାତ କି ସଫାଇ କି କ'ଣ କି ସିଏ କେମିତି ଏପଟ ସେପଟ କରିଦେଉଛନ୍ତି ଯାହାଫଳରେ ତାଙ୍କର ହେଇଯାଉଛି। ତେଣୁ ସିଏ ତାକୁ ପ୍ରୁଭ୍ କରିବା ପାଇଁ ଯେ ନାଇଁ ତୁମ ଲୋକ ଆସିବେ ତୁମେ ଆସିବ, କିଛି ଲୋକକୁ ଡାକିଲେ ପଛପଟକୁ ଡାକିଲେ ଯେ ଲୋକ କିଛି ଆସିବା କାହିଁକିନା ମ୍ୟାଜିକ୍ ଶୋରେ ଆସିଲେ କ'ଣ ହେଉଛି ସେଇଟା ଯାଦୁଗରୀ, ସେମାନେ କ'ଣ ଭାବୁଛନ୍ତି ଯେ ଯାଦୁରେ କ'ଣ କରିଦେବେ କି ଆମ ଆମ ପାଖରୁ ପଇସା କ'ଣ ନେଇଯିବେ କି କ'ଣ ଏମିତି ମାଇଣ୍ଡରେ ଥିବ। ତେଣୁ କିଛି ଆସିବା ପାଇଁ ରାଜି ହେଲାନି, ଆମେ ଯେମିତି ସାମ୍ନାରେ ଛିଡ଼ା ହେଇଥିଲୁ ସେଇଠୁ ଆମେ ଦୁଇ ଜଣ ଉପରକୁ ଷ୍ଟେଜ୍ ଉପରକୁ ଗଲୁ। କ'ଣ ଡର ଲାଗୁଛି, ଆମେ ମ୍ୟାଜିକ୍ ତ ଦେଖିଥିଲୁ କେମିତି, ତ ସେମିତିକା ମ୍ୟାଜିକ୍ କିଛି ନୁହଁ, ଇଏ କ'ଣ କଟାକୁଟି ମ୍ୟାଜିକ୍ ଯେ ହଁ କଟାକୁଟି ଅଛି କ'ଣ ନା ଇଏକୁ ରସିକୁ କଟାକୁଟି ମ୍ୟାଜିକ୍ ଅଛି, ରସି ଦ୍ୱାରା ମ୍ୟାଜିକ୍ଟା କରାହେଉଛି। ଆଉ ଯାଇଗଲା ବେଳକୁ ଠିକ୍ ଅଛି ମୋର ତ କଇଁଚି ଧରିବାର ମୋତେ ତ କଇଁଚି ଧରିବାକୁ ଚଳ, ତେଣୁ ମ୍ୟାଜିସିଆନ୍ ଠିକ୍ ଲୋକକୁ ଡାକିଛନ୍ତି ଯେମିତି ଲାଗିଲା। ପୁଅ ସେପଟେ ହସୁଛି କହୁଛି ଠିକ୍ ଠିକ୍ ଲୋକକୁ ସେ ଡାକିଛନ୍ତି। ତା'ପରେ ସେଠି ମ୍ୟାଜିକ୍ ଦେଖାଯାଉଥିଲା, ଭଲ ଲାଗୁଥିଲା କାହିଁକିନା ଫାର୍ଷ୍ଟ ଟାଇମ୍ କରି ମ୍ୟାଜିକ୍ ଶୋ ଦେଖିବା ପାଇଁ ଯାଇ ଷ୍ଟେଜ୍ ଉପରକୁ ଚଢ଼ିଲା ବେଳକୁ ଏତେ ଖୁସି ଲାଗୁଛି, ମାନେ ସେ ଖୁସିର ଧାରଣା ବାହାର ଖୁସି। ଆଗରୁ ଯେତେବେଳେ ପ୍ରୋଗ୍ରାମ୍ ଯାଉଥିଲୁ, ଯେତେବେଳେ ଆମେ ମେଢ଼ ଫେଡ଼ ଦେଖିବା ପାଇଁ ଯାଉ କ'ଣ ବାହାର ପ୍ରୋଗ୍ରାମ୍ ଯାଉ, ପ୍ରାୟ ମିଡ଼ିଆ ସେଠି ପହଞ୍ଚି ଯାଆନ୍ତି। ମିଡ଼ିଆ ତ ସବୁବେଳେ ଯାଆନ୍ତି, ମିଡ଼ିଆ ସବୁବେଳେ ବୁଲନ୍ତି ଘୁରନ୍ତି, ତାଙ୍କର ନ୍ୟୁଜ୍ ରିପୋର୍ଟିଂ କରିବାର କାମ, ସେମାନେ ସବୁ ପ୍ରକାର ମିଡ଼ିଆ ଯାଆନ୍ତି। କିନ୍ତୁ ଆମ ବେଳକୁ ମିଡ଼ିଆ ହିଁ ପଡ଼ିଯାଏ, ମିଡ଼ିଆ ପଛରେ ବହୁତ ଲୋକ ବହୁତ ଇଆଡ଼ୁ ସିଆଡ଼ୁ କଥା କୁହନ୍ତି, କିନ୍ତୁ ଏଥର ଅଲଗା ଡିଫରେଣ୍ଟ ହେଇଗଲା। ଏଥର କ'ଣ ନା ମ୍ୟାଜିକ୍ ଦେଖିବା ପାଇଁ ଷ୍ଟେଜ୍କୁ ଡକେଇଲେ, କାହିଁକିନା ଆମେ କ'ଣ ଆମେ ଯାଉଛୁ ଛିଡ଼ା ହେଇଛୁ ଦେଖୁଛୁ, ଡାକିଲେ ଠିକ୍ ଅଛି କେବେ ଯାଇନୁ ସାମ୍ନାରୁ ଛିଡ଼ା ହେଇକି ଦେଖିବା, ଆଉ ଷ୍ଟେଜ୍ ଉପରେ ତାଙ୍କ ପାଖରେ ଛିଡ଼ା ହେଇକି ମ୍ୟାଜିକ୍ ଦେଖିବା କେତେ ସୁନ୍ଦର ଭାବରେ ସେଇଟା କହିହେବନି। ଶୋ ତ ଚାଲୁ ରହିବ, ପୁଣି ସେପଟେ ଶୋ ଏଇଠି ଏଇ ଶୋ ମ୍ୟାଜିକ୍ ଶୋ ସରିଲେ ପୁଣି ଏପଟେ ବି କ'ଣ ଅଲଗା ପ୍ରୋଗ୍ରାମ୍ ହେବ, ସନ୍ଧ୍ୟା ବି ହେଇଆସୁଛି, ଆମକୁ ଜଲ୍ଦି ଜଲ୍ଦି ବୁଲାବୁଲି କରିକି ଆସିବା ପାଇଁ ପଡ଼ିବ। ଏମିତି ମ୍ୟାଜିକ୍ ହେଉଛି ଆକ୍ଚୁଆଲି କ'ଣ ନା ଏଇ ରସି କଟା ମ୍ୟାଜିକ୍ଟା, ମାନେ ରସିଟାକୁ ଏମିତି କାଟୁଛନ୍ତି ଯେ ଗୋଟେ ରସି ବଡ଼ ରହିଯାଉଛି, ପୁଣି କଟା ହେଉଛି ପୁଣି ଆଉ ଗୋଟେ ସାଇଡ଼୍ ବଡ଼ ରହିଯାଉଛି, ସେମ୍ ହେଉନି କାହିଁ ୟାର ମାନେ ମ୍ୟାଜିକ୍ର ଅର୍ଥ ହେଉଛି ସେମ୍ କରିବାର ହେଉଛି, କିନ୍ତୁ ସେମ୍ ନହେଲେ ବି ସେଇଟା ମ୍ୟାଜିକ୍ ହିଁ ହେଉଛି। ଆଉ ଏମିତି ରସିଟାକୁ ମାନେ ବାନ୍ଧି ଦେଉଛନ୍ତି, ଦୁଇ ଖଣ୍ଡ ହେଇଯାଇଛି ରସି, ଦୁଇ ଖଣ୍ଡ ରସିକୁ ବାନ୍ଧି ଦେଲା ପରେ ସେ ପୁରା ଗୋଟେ ରସି ହିଁ ନେଇଯାଉଛି। ଆମକୁ ନେବାର ଅର୍ଥ ଆମେ ତାକୁ ଟାଣିକିନା ପୁରା ଜୋରସେ ଭିଡ଼ିକିନା ଦେଖିବୁ ଯେ ରସିଟା ଜଏଣ୍ଟ ହେଇଛି କି ରସିଟା ସେଠି ଖୋଲି ଯାଉଛି କି ସେଇଟା ଗୋଟେ ରସି କି ଅଲଗା ରସି, ସେଇଟା ହେଉଛି ଦେଖିବାର ଅଛି। ମ୍ୟାଜିକ୍ ଚାଲିଛି, ପିଲାମାନେ ବହୁତ ବାହାରେ ବହୁତ ଲୋକ ବି ସାମ୍ନାରେ ଏଠି ଛିଡ଼ା ହେଇଛନ୍ତି। ଯେଉଁ ମ୍ୟାଜିକ୍ ଶୋ ଦେଖିବା ପାଇଁ ସେଠି କ'ଣ ହେଉଛି ନା ସେଠି କିଛି ବସିବା ପାଇଁ କିଛି ନାହିଁ, ଷ୍ଟୋଲ୍ ଫୋଲ୍ କିଛି ଦେଇନାହାନ୍ତି, ସେଇଟା ଛିଡ଼ା ହେଇକି ଦେଖିବେ। କାହିଁକିନା ସେଇ ଯେଉଁ ଏକାମର ହାଟ ପଟୁ ଆମେ ଏଇ ଯେଉଁ ମ୍ୟାଜିକ୍ ଶୋଟା ଏକାମର ହାଟ ପଟୁ ବସିଲେ ସେଇଠି ହେଉଛି, ସେଠି ଜାଗା ବି ଏତେ ବଡ଼ ଫିଲ୍ଡଟା ନାହିଁ, ବଡ଼ ଫିଲ୍ଡଟା ନାହିଁ, ତେଣୁ ସେଠି ପୁଣି ଷ୍ଟଲ୍ ଗୁଡ଼ାକ ସବୁ ଲଗା ହେଇଛି, ମାନେ ବାହାର ଯେଉଁ ରାଜ୍ୟରୁ ଯେଉଁ ଷ୍ଟଲ୍ ଗୁଡ଼ାକ ଦୋକାନ ଗୁଡ଼ାକ ଆସିଛି ସେସବୁ ଲଗା ହେଇଛି, ତେଣୁ ସେଠି ଜାଗା ବହୁତ କମ୍ ରହିଛି, ତେଣୁ ସେଠି ଛିଡ଼ା ହେଇକି ଆମେ ମ୍ୟାଜିକ୍ ଦେଖୁଛୁ। ମୋର ତ କିଛି ସେମିତି କିଣାକିଣି କରିବାର ନଥିଲା, କାହିଁକିନା ଗଲୁ ବୁଲିଲୁ ସେଦିନ ଯାଇକି ବୁଲାବୁଲି କରିକି ଆସିଲୁ, କ'ଣ ଏତେ କିଣିବୁ, ଆରେ କ'ଣ ଏଇଟା କ'ଣ ଗୋଟେ ଟାଇମ୍, ଆମେ ଯେବେଠୁ ରହିଲୁଣି ପ୍ରତିଥର ମେଳା ପଡ଼ିଲେ ବୁଲୁ ଯାଉଛୁ ବୁଲୁଛୁ ଖାଇଲୁ କିଛି କିଣାକିଣି କରିକି ନେଇକି ଆସିଲୁ, ଆଉ କେତେ କିଣିବୁ, କିଣି କିଣିକିନା ଘରେ ତ ସବୁ ପଡ଼ିଲାଣି ପୁଣି ନଷ୍ଟ ହେଲାଣି, ତେଣୁ କିଣିବା ପାଇଁ କିଛି ମନ ନାହିଁ, ତଥାପି ଗଲେ ବୁଲିବା ପାଇଁ କେଉଁଠି ପ୍ରୋଗ୍ରାମ୍ ଦେଖିବା ପାଇଁ ଗଲେ ଅଳ୍ପ ଟିକିଏ କିଣିକି ନେଇକି ଆସୁ। ସେଠୁ ମୁଁ କ'ଣ ନା ଗଲି, ସେଇ ମୋତେ ଚକୋଲେଟ୍ଟା ବହୁତ ଭଲ ଲାଗେ, ଯେତେବେଳେ ଗଲେ ମେଳା ଗଲେ ଚକୋଲେଟ୍ ଆଣେ, ଆଉ ଅଲଗା ଯେଉଁ ମେଳା ପଡ଼ିଲେ ସେଥିରୁ ବଡ଼ି ପାମ୍ପଡ଼ ଫାମ୍ପଡ଼ କିଛି ଧରିକି ଆସେ, ଘରେ ତ ସବୁବେଳେ ବନା ହୁଏ ତିଆରି ହୁଏ। ପଛପଟୁ ଆମେ ସେପଟକୁ ପୁଣି ଗଲୁ, ସେଠି ପ୍ରୋଗ୍ରାମ୍ ମଧ୍ୟ ଚାଲିଥିଲା, ଓଡ଼ିଶୀ ଡ୍ୟାନ୍ସ ହେଉଥିଲା,
ଓଡ଼ିଶୀ ଡ୍ୟାନ୍ସ ଆକ୍ଚୁଆଲି ମୋର ବହୁତ ପ୍ରିୟ, କାହିଁକିନା ମୁଁ ଛୋଟବେଳେ ଓଡ଼ିଶୀ ଶିଖୁଥିଲି, ଓଡ଼ିଶୀ ମଧ୍ୟ ଡ୍ୟାନ୍ସ କରିଛି। ତାପରେ ତ ଆଉ ସମୟ ସେମିତି ଆଉ ସୁଯୋଗ ହେଲାନି, ସବୁ ଇଆଡ଼ୁ ସିଆଡ଼ୁ ସବୁ ହେଇ ଭୁଲିଭାଲ ହେଇଗଲା, ଭୁଲିଗଲି। କିନ୍ତୁ ଯେତେବେଳେ ଡ୍ୟାନ୍ସ ପ୍ରୋଗ୍ରାମ ହୁଏ, ମନ ପୁରା ମାନେ ଯେମିତି ସେଇଠି ମୋ ଗୋଡ଼ଟା ଯେମିତି ଅଟକି ଗଲା ଭଳିଆ ହବ, ମୋତେ ବହୁତ ଭଲ ଲାଗେ। ଗୋଡ଼ ଯେମିତି ଧୀରେ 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 ଗୋଡ଼ ଯେମିତି ନାଚି ଉଠିବ। ତାପରେ ଆମର ଗଲୁ ପୁଣି ଫେଷ୍ଟିଭାଲ ଭିତରକୁ, ଫୁଡ଼ ଫେଷ୍ଟିଭାଲ ଭିତରକୁ ଗଲୁ। କାହିଁକିନା ମୁଁ ତ ଆମେ ତ ଥରେ ଦେଖିକି ବୁଲିକି ଆସିଥିଲୁ, ଖାଇକି ଆସିଥିଲୁ, ଆଉ ମନୀଷାକୁ ସାଙ୍ଗରେ ନେଇକି ଯାଇଥିଲୁ। ସେ ଗଲା ନାଇଁ ଯିବା, ପୁଣି କ'ଣ ଟିକେ ଖାଇବା, ଖାଇ ଖୁଆଇକିନା ସେ ବୁଲିଲୁ ଦେଖିଲୁ। ଆଉ ସେମିତି ବଢ଼ିଆ ମାନେ ସେଇଦିନ ଯେଉଁ ପ୍ରଥମ ଦିନ ଯାଇଥିଲୁ ବହୁତ ଗହଳି ହେଇଥିଲା, ନେକ୍ସଟ ଟାଇମ୍ ଯେଉଁ ଗଲୁ ସେତେବେଳକୁ ଟିକିଏ ଫାଙ୍କା ହେଇ ଆସିଲାନି, ପ୍ରୋଗ୍ରାମ ସରସରି ଆସିଲାଣି। ଆଉ ପଛପଟେ ଯେଉଁ ଷ୍ଟେଜ୍ ଶୋ ହେଉଥିଲା ସେଇ ଷ୍ଟେଜ୍ ଶୋ ମଧ୍ୟ ସରିଯାଇଥିଲା ସେତେବେଳେ, ତେଣୁ ଲୋକ ଟିକିଏ ଗହଳି କମି ଆସିଥିଲା। ଗହଳି କମିଲା ବେଳକୁ ଭଲ ଲାଗୁଥିଲା, କାହିଁକିନା ଠେଲାପେଲାରେ କ'ଣ କେଉଁଠି ଦେଖିବୁ। ସେଇଦିନ ପୁଣି ଭଲସେ ଆଉ ବାକି ଷ୍ଟଲ୍ ଗୁଡ଼ାକ ବୁଲିକି ଦେଖିଲୁ, ପୁଣି ଖାଇବା ପାଇଁ ଆଣିଲୁ, ବସିଲୁ, ଏକାଠି ବସିଲୁ, ଖାଇଲୁ, ଭଲ ଲାଗିଲା। ପୁଅକୁ କହିଲି ତୋର ଏବେ ମନ ଭରିଲା ତ, ଆଉ କିଛି ଯଦି ଆଇଟମ୍ ରହିଗଲା ପୁଣି ଘରେ କେତେବେଳେ ଆଇଟମ୍ ଗୁଡ଼ାକ ଆମେ ବନେଇବି, ତୁ ଖାଇବୁ, ଆଉ ଭିଡ଼ିଓ ମଧ୍ୟ ହେବ, ଅନ୍ୟମାନେ ବି ଦେଖିବେ, ମୋର ରେସିପି ମଧ୍ୟ ଟ୍ରାଏ କରିବେ। ଏମିତି ତ ବୁଲାବୁଲି ଚାଲିବ, ଚାଲିଥିବ, ଆଗକୁ ଗୋଟେ ସରୁଥିବ ପ୍ରୋଗ୍ରାମ, ଆଉ ଗୋଟେ ଷ୍ଟାର୍ଟ ହେଉଥିବ। କିଛି ଡିଲେ ହେଲେ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ନେଇକି ପହଞ୍ଚେଇ ଦେବି, ଆପଣମାନେ ବସିକି ଘରେ ଆରାମସେ ଦେଖିବେ। ଯେଉଁମାନେ ଆସିକି ପ୍ରୋଗ୍ରାମ ଦେଖିଛନ୍ତି ତ ଭଲ, ଯେଉଁମାନେ ଦେଖିନାହାନ୍ତି ସେମାନେ ଘରେ ବସିକି ପ୍ରୋଗ୍ରାମ ଦେଖନ୍ତୁ ଓ ଖୁସି ଅନୁଭବ କରନ୍ତୁ। ହଁ, ଯିଏ ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି ସିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଲାଇକ୍ କମେଣ୍ଟ ସେୟାର ମଷ୍ଟ କରିବେ ହିଁ କରିବେ, କାହିଁକି ନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଶା କରୁଛି ମୋର ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି, ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ରହିଲି, ବାଏ ବାଏ।